ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ପିଲାମାନେ, ଆମେ ଜନ୍ମଭୂମି ପ୍ରବନ୍ଧଟିକୁ ଦୁଇଟି କ୍ଲାସ୍ ଆମେ ପଢ଼ି ସାରିଛନ୍ତି। ଏବେ ପଢ଼ିବା ଆମେ ତୃତୀୟ କ୍ଲାସ୍। ତୃତୀୟ କ୍ଲାସ୍ଟି କେଉଁଠୁ ଆରମ୍ଭ ହେବ ନା, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଯେତେବେଳେ ଗାଁକୁ ଫେରୁନାହାନ୍ତି ଲେଖକ, ଗାଁକୁ ଯଦିଓ ଯାଇପାରୁନାହାନ୍ତି, କିନ୍ତୁ ଯେତେବେଳେ ବି ଯାଉଛନ୍ତି, ସେ କହିଲେ ଗାଁ ପରିବେଶଟା ଏମିତି କଳୁଷିତ ହୋଇଯାଇଛି ଯେ ଗାଁ ପରିବେଶରେ ଯେଉଁମାନେ ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ ରାଜନୀତିରେ ଯୋଗ ଦେଇଛନ୍ତି। ତେଣୁ ସେ ଯେଉଁ ତାଙ୍କର ଯେଉଁ ରାଜନୈତିକ ମନୋବୃତ୍ତି, ଅନ୍ୟ ସହିତ ଲଢ଼େଇ କରିବା, ଅନ୍ୟଠାରୁ ଜିତିବା, ତାଙ୍କ ସହିତ ମୁଁ ମୋ ଭଳି ଗୋଟେ ପ୍ରକୃତି ପ୍ରେମୀ, ମୋ ଭଳି ଗୋଟେ ସାହିତ୍ୟିକ, ମୋ ଭଳି ଗୋଟେ ମଣିଷ ତାଙ୍କ ସହିତ କେଉଁ ଦୃଷ୍ଟିକୋଣରୁ ମୁଁ ମିଶି ପାରିବି? କେଉଁ ଭଳି ଭାବରେ ତାଙ୍କ ସହିତ ମୁଁ ସମତାଳ ଦେଇ ଚାଲିପାରେ ନାହିଁ, ଗତି କରିପାରେ ନାହିଁ। ତାଙ୍କ ମନୋବୃତ୍ତି ଅଲଗା, ମୋ ମନୋବୃତ୍ତି ଅଲଗା। ତେଣୁ ଏଇ ପର୍ଯ୍ୟନ୍ତ ଆମେ ଗତ ଥର ପଢ଼ିଥିଲେ। ସେଇଥିପାଇଁ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗାଁ ଲୋକଙ୍କ ସହିତ ମିଶି ପାରୁନାହାନ୍ତି। ତେବେ ଆଉ ଗୋଟେ କଥା ସେ କହୁଛନ୍ତି, ଏଇ ତୃତୀୟ କ୍ଲାସ୍ରେ ଆମେ ପଢ଼ିବା ଆଉ କେଉଁ ଦୃଷ୍ଟିରୁ ସେମାନଙ୍କ ସହିତ ତାଙ୍କର ସାମଞ୍ଜସ୍ୟ ରହୁ ନାହିଁ। ହଁ, ଏଇଠୁ ପଢ଼ିବା। କହିଲେ, ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। କେଉଁପରି ଶ୍ରେଣୀର ଗ୍ରାମବାସୀ ନା, ଯେଉଁ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନଙ୍କ ମନରେ ମୋ ପାଇଁ ସ୍ଥାନ ନାହିଁ। ମୋତେ ସେମାନେ ସମ୍ମାନ ଦେବେନି, ଖାତିର କରିବେନି, କାରଣ ତାଙ୍କ ଗୋଷ୍ଠୀର ମୁଁ ନୁହେଁ, ତାଙ୍କ ମନୋବୃତ୍ତିର ନୁହେଁ। ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ରୁଚି, ତାଙ୍କର ଯେଉଁ ପ୍ରକୃତି ପ୍ରବୃତ୍ତି ସ୍ୱଭାବ, ତାଙ୍କ ସହିତ ମୋର ମନୋବୃତ୍ତି ଖାପ ଖାଇବ ନାହିଁ। ତେଣୁ ସିଏ ମୁଁ ଉଚ୍ଚ ପ୍ରତିଷ୍ଠିତ, ଉଚ୍ଚଶିକ୍ଷିତ ହେଇଥିଲେ ମଧ୍ୟ ତାଙ୍କ ହୃଦୟରେ ମୋ ପାଇଁ ଜାଗା ନାହିଁ, କାରଣ ମୁଁ ରାଜନୀତିଆ ନୁହେଁ। ଏଇ ଦୃଷ୍ଟିରୁ ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସେମାନେ ଯେଉଁ କର୍ମ ଯୋଜନା, ସେମାନେ ରାଜନୀତି କରିବେ, କେମିତି କେଉଁଥିରୁ ରୋଜଗାର କରିକିରି ଭରଣ ପୋଷଣ କରିବେ, ଜୀବନକୁ ବଞ୍ଚେଇବେ, ସେଥିରେ ମୁଁ ତାଙ୍କ ସହିତ ତାଙ୍କ ଯୋଜନାରେ ମଧ୍ୟ ମୁଁ ସ୍ଥାନ ପାଇପାରିବି ନାହିଁ, କାରଣ ମୁଁ ରାଜନୀତି ପ୍ରିୟ ନୁହେଁ ବା ମୋ ଦ୍ୱାରା ରାଜନୀତି ହେବ ନାହିଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ତେବେ ଗାଉଁଲି ଜୀବନର ଏକ ସୁନ୍ଦର ନିଷ୍କର୍ଷ, ନିଦର୍ଶନ ସେ କହୁଛନ୍ତି, ସୁନ୍ଦର କଥା ଯେ ଗାଉଁଲି ଜୀବନଟା ପୂର୍ବରୁ କେମିତି ଥିଲା। କହିଲେ, ସ୍ୱାର୍ଥର ବିଭେଦ ସତ୍ତ୍ୱେ କିଏ ରାଜନୀତି କରୁ, କିଏ ଚାକିରି କରୁ, କିଏ ଚାଷ କରୁ, ବିଭିନ୍ନ ପ୍ରକାର, କିଏ ବେପାର କରୁ, ଏଗୁଡ଼ାକ ନିଜ ସ୍ୱାର୍ଥ ପୂରଣ କରିବାର ବିଭେଦତା, ଭିନ୍ନ ଭିନ୍ନ ବୃତ୍ତି, ଭିନ୍ନ ଭିନ୍ନ ଢଙ୍ଗ, କର୍ମ କରିବାର କୌଶଳ ଭିନ୍ନ ଭିନ୍ନ, ବିଭେଦ ଅଛି, ଏକାପରି ନୁହେଁ। ସ୍ୱାର୍ଥକୁ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ସମସ୍ତେ କର୍ମ କରୁଛନ୍ତି। ଏ କର୍ମ ଓ କ୍ଲେଶ ମଧ୍ୟରେ, ଏ କର୍ମ ଓ କ୍ଲେଶ ମଧ୍ୟରେ, କର୍ମ ମାନେ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଯିଏ ଯେଉଁ ବୃତ୍ତିକୁ ଅର୍ଜନ କରିଛି ବା ଯିଏ ଯେଉଁ କର୍ମ କରୁଛି ଅର୍ଥ ରୋଜଗାର କରିବା ପାଇଁ, ସେଇଟା କର୍ମ। ଆଉ କ୍ଲେଶ, କ୍ଲେଶ କହିଲେ କର୍ମ କଲେ, କର୍ମଜନିତ କଠିନ ପରିଶ୍ରମ କଲେ ମଣିଷ ଯେଉଁ ହାଲିଆ ହେଇଯାଏ, କ୍ଳାନ୍ତ ହେଇଯାଏ, ଦୁଃଖ ପାଏ, ସେଇଟା ହେଉଛି କ୍ଲେଶ। ତ ଏଇ ଯେଉଁ କର୍ମ ଆଉ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ଗୋଟେ ଏକ ପରିବାରତ୍ୱର ଭାବ ଥାଏ। ଯିଏ ଯେଉଁ କର୍ମ କରୁ, ସେ କର୍ମ କରି ଯିଏ ଯେଉଁ ପ୍ରକାର ତାକୁ କଷ୍ଟ ହଉ ବା ରୋଗ ଯନ୍ତ୍ରଣାରେ ପଡ଼ୁ, ବିଭିନ୍ନ ପ୍ରକାର ଭିନ୍ନତା ଭିତରେ ସମସ୍ତଙ୍କ ଭିତରେ ଏକ ପରିବାର, ଆମେ ସମସ୍ତେ ଏକ, ଏଇ ଭାବଟା ଜାତ ହୋଇଥାଏ। ତ ସେଇଟା କେଉଁ ଭଳି କେମିତି କଠିନ ପରିଶ୍ରମ କ'ଣ ଆଉ କେଉଁ ଭଳି ମଣିଷ ମଣିଷ ଭିତରେ ମାନେ ନିକଟତର ଭାବ ଥିଲା, ଆନ୍ତରିକତା ଥିଲା, ସେଇଟାକୁ କହିବା ପାଇଁ ଯାଇକି ତାର ପରଧାଡ଼ିରୁ ଲେଖକ କହୁଛନ୍ତି। କହିଲେ, ନିଦାଘର ନିରାଟ ଝାଞ୍ଜିରେ, ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଗାଉଁଲି ଲୋକ ଯିଏ ଚାଷବାସ କରନ୍ତି, ଆମର ଗୋଟେ କଥା ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ପିଲାମାନେ, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ବ୍ରିଗେଡ଼ିୟର ହୁଅ, କର୍ଣ୍ଣେଲ ହୁଅ, ବିଡ଼ିଓ ହୁଅ, ତହସିଲଦାର ହୁଅ, ଲେକ୍ଚରର ହୁଅ, ଯେତେ ବଡ଼ ମଣିଷ ହୁଅ, ନେତା ହୁଅ, ମନ୍ତ୍ରୀ ହୁଅ, ଯାହା ବି ହୁଅ, ଯଦି ଚାଷ ନ ହୁଏ ମଣିଷ ବଞ୍ଚିପାରିବ? ଯଦି ଚାଉଳ ଉତ୍ପାଦନ, ଧାନ ଉତ୍ପାଦନ ନ ହୁଏ, ମୁଗ, ବିରି, ହରଡ଼, ଗହମ ନ ହୁଏ, କିଏ ବଞ୍ଚିପାରିବ? ତେଣୁ ସବୁଠାରୁ ମଣିଷ ବଞ୍ଚିବା ପାଇଁ ଦରକାର ଖାଦ୍ୟ। ସେ ଖାଦ୍ୟଟି ଯୋଗାଏ କିଏ? ଚାଷୀ ଭାଇଟିଏ। ତେଣୁ ତାଙ୍କରି କଥା, ଗାଉଁଲି ଜୀବନରେ କେମିତି ଚାଷଟାକୁ ସମସ୍ତେ ଭଲ ପାଆନ୍ତି ଆଉ ସେଇ ମାଟି ସହିତ ମଣିଷ କେମିତି ମାଟି ହେଇଯାଏ, ସେ ଯେଉଁ ମନୋବୃତ୍ତି, ସେ ଯେଉଁ ମା ମାଟିକୁ ଭଲ ପାଇବା, ଚାଷ କରିବାର ଯେଉଁ ଆନ୍ତରିକତା, ସେଇ ଜିନିଷଟା ସେଇଠି କହିଛନ୍ତି। ନିଦାଘ, ନିଦାଘ କହିଲେ ଗ୍ରୀଷ୍ମ, ଡହ ଡହ ଖରା। ସେ ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ। ପିଲାମାନେ ଜାଣିଥିବ, ରଜ ବେଳକୁ ବର୍ଷା ହେଲେ, ଫଗୁଣ ମାସରେ ବର୍ଷା ହେଲେ ବି ଆମର ଦୋଳ ବେଳକୁ ମାଘ ମାସରେ ବି ବର୍ଷା ହୁଏ। ବେଳେବେଳେ ଅଚାନକ ବର୍ଷା ହୁଏ। ସେ ବର୍ଷାଟା ହେଲା ମାତ୍ରେ, ଶୀତ ମାଘ ମାସରେ ଥାଏ, ସେଥିରେ ବି ଲୋକମାନେ ଚାଷବାସ କରନ୍ତି। ଯେତେବେଳେ ପୁଣି ଫାଲ୍ଗୁନ ମାସ ଆସିଯାଏ, ରଜ ସଂକ୍ରାନ୍ତି ଆସିଯାଏ, ସେତେବେଳକୁ ପୁଣି ଧାନ ବୁଣାବୁଣି ଆରମ୍ଭ ହୁଏ। ପିଲାମାନେ, ବର୍ଷା ଯେତେବେଳେ ହେଉଥିବ, ବର୍ଷା ହେଉଥିବ, କିନ୍ତୁ ଯେତେବେଳେ ଖରା ହୁଏ, ଗ୍ରୀଷ୍ମ ହୁଏ, ଗ୍ରୀଷ୍ମ ପ୍ରବାହ, ସେତେବେଳେ ବହୁତ ଖରା ହୁଏ। ମାନେ ଯେଉଁ ନିଦାଘ ଯାହାକୁ କୁହାଯାଏ, ମାନେ ଯେଉଁ ଗ୍ରୀଷ୍ମକୁ, ଖରାକୁ ସହି ହୁଏ ନାହିଁ, ଚମଡ଼ା ଏକଦମ ଗରମ ହେଇଯାଏ। କିନ୍ତୁ ସେଇ ଗରମ ଭିତରେ ମଧ୍ୟ, ସେଇ ଡହ ଡହ ଖରା ଭିତରେ, ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରେ। କିଏ? ଚାଷୀ। ଲଙ୍ଗଳ ମୁନରେ, ଲଙ୍ଗଳରେ ଚାଷ କରେ। ଧରଣୀର ବକ୍ଷ, ଧରଣୀ କହିଲେ ପୃଥିବୀ, ମା ମାଟି, ତାର ବକ୍ଷ ମାନେ ତାର ଛାତିକୁ ଲଙ୍ଗଳରେ ଚାଷ କରାଯାଏ, ମାନେ ତାର ଛାତିକୁ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଏମାନେ କିଏ? ଗାଁର ଯେଉଁ ଚାଷୀମାନେ, ଚାଷୀକୂଳ। ଏମାନେ ନୂଆ ମେଘକୁ କ'ଣ ପାଇଁ? ଚାଷ ହେଲା ପରେ ନୂଆ ମେଘ ହେଲେ ଯାଇ, ମୌସୁମୀ ଆସିଲେ ଯାଇ ପୁଣି ଧାନ ବୁଣା ହେବ, ଚାଷ ହେବ, ବିଭିନ୍ନ ପ୍ରକାର ଶସ୍ୟ ଅମଳ ହେବ। ତେଣୁ ମେଘକୁ ଚାହିଁ ରହିଥାନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳ ତରୁ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ଗାଁ ପରିବେଶର ସେ ଚାଷବାସ ସମୟର ପ୍ରକୃତିର ରୂପ ଚିତ୍ରକୁ କବି ଏଠି କହୁଛନ୍ତି, ଲେଖକ ଏଠି କହୁଛନ୍ତି। ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠ ମାସ ଯେତେବେଳେ ସରିଯାଏ, ଆଷାଢ଼ ମାନେ ସେଇ ରଜ ସଂକ୍ରାନ୍ତି ପରବ, ଯେତେବେଳେ ରଥଯାତ୍ରା ହେବ ଆଷାଢ଼ ମାସରେ, ସେଇ ସମୟର କଥା କହିଲେ। ସେ ସମୟରେ କ'ଣ ହୁଏ ନା, ଜ୍ୟେଷ୍ଠ ମାସର ଶେଷ ବେଳକୁ ଆଷାଢ଼ ଯେତେବେଳେ ପ୍ରବେଶ କରିବ, ସ୍ତୂପୀକୃତ ମେଘ, ସ୍ତୂପୀକୃତ କହିଲେ ଏକାଠି ଜମାଟ ବାନ୍ଧିଥିବା, ଏକାଠି ଜମାଟ ବାନ୍ଧିଥିବା, ଯେଉଁ ଜମା ହେଇଥିବା, ଘନୀଭୂତ ହେଇଥିବା ଯେଉଁ ମେଘ, ବାଦଲ, ସେଇ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜି, ମାନେ ଘନ ଶ୍ୟାମ। ଶ୍ୟାମ କହିଲେ ସବୁଜ, ଆ ଘନ କହିଲେ ତ ଗାଢ଼। ତୁମେ ପିଲାମାନେ ଜାଣିଥିବ, ଯେଉଁ ଗାଢ଼ ସବୁଜ ରଙ୍ଗର ଯେଉଁ ଗିରିରାଜି ପର୍ବତ, ଗିରି କହିଲେ ପର୍ବତ, ପର୍ବତ ରାଜି କହିଲେ ଅନେକ ଅନେକ ପର୍ବତ, ସେ ପର୍ବତମାନଙ୍କର ଉପରେ, ସେ ମସ୍ତକରେ, ପର୍ବତର ମସ୍ତକରେ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ, ସେଇ ପାହାଡ଼ରେ ଥିବା ଶାଳତରୁର ଅଗଣିତ, ଗଣି ହେବ ନାହିଁ, ସେ ଯେଉଁ ଶାଳତରୁ, ଶାଳ ଗଛ ଉପରକୁ ମେଘଟା, ସ୍ତୂପୀକୃତ ମେଘ ଯେଉଁ ଘନଶ୍ୟାମ, ଏଇ ଯେଉଁ ସବୁଜ ରଙ୍ଗର, ଗାଢ଼ ସବୁଜ ରଙ୍ଗର ଏଇ ଯେଉଁ ଅଗଣିତ ଶାଳ ଗଛ ଉପରକୁ ଆନତ ମାନେ ନଇଁ ଆସେ ମେଘଟା, ଆନତ ହୋଇ ଆସେ, ନଇଁ ଆସେ ମେଘ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ଦିଏ। ଘଡ଼ଘଡ଼ି ଜୋରରେ ଯେଉଁ ହୁଏ, ବଜ୍ରପାତରେ ବି ଅନେକ ଲୋକ ମରିଯାଆନ୍ତି। ସେଇ ଯେଉଁ ଗର୍ଜନ ତର୍ଜନ କରି ଦିଗନ୍ତ ଚଉଦିଗ କମ୍ପେଇକିରି ବାରିପାତ, ବାରି କହିଲେ ଜଳ, ପାତ କହିଲେ ତଳକୁ ପଡ଼ିବା। ତେଣୁ ସେଇ ଯେଉଁ ବର୍ଷା ଯେଉଁ ତଳକୁ ପଡ଼େ, ପଲ୍ଲୀ ଭୂମିକୁ ସିକ୍ତ କରିଯାଏ। ପଲ୍ଲୀ ଭୂମି, ଗାଉଁଲି ଅଞ୍ଚଳ, ସେ ମା ମାଟିକୁ ସିକ୍ତ, ସିକ୍ତ କହିଲେ ଭିଜେଇ ଦେବା, ଭିଜେଇ ଦିଏ। ସିକ୍ତ ଭୂମିର ସୁଗନ୍ଧ, ପିଲାମାନେ, ଗ୍ରୀଷ୍ମ ପ୍ରବାହରେ ଖରା ଖାଇ ଖାଇ ମାଟି ଥିବ, ଯେତେବେଳେ ବର୍ଷା ହୁଏ ସେ ମାଟିରୁ ଗୋଟେ ସୁଗନ୍ଧ ବାହାରେ, ଭିଜା ମାଟିର ବାସ୍ନା ଅତି ସୁନ୍ଦର। ସେ ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୁଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ବର୍ଷା ତ ହୁଏ, ଅତି ସୁନ୍ଦର ଭାବରେ, ମାନେ ସୁଗନ୍ଧିତ ହୁଏ, ବାସେ। କେଉଁଟା କ'ଣ ବାସେ ନା ମାଟିଟା। ଆଉ ବନ୍ୟ ଯୁଥି, ବନ୍ୟ ଯୁଥି କହିଲେ ବଣମଲ୍ଲି, ବଣମଲ୍ଲି ଯେଉଁ ଜୁଇ ଫୁଲ, ସେ ଯେଉଁ ବଣମଲ୍ଲିଟା ବଣରେ ଫୁଟେ, ସେଇଟା କେଡ଼େ ସୁନ୍ଦର ଭାବରେ, ମାନେ ବର୍ଷାଟା ହେଲେ ଆକାଶଟା ପୁରା ନିର୍ମଳ ହେଇଯାଏ, ଏପଟେ ମାଟିର ବାସ୍ନା ଆଉ ବନ୍ୟ ଯୁଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ଯେଉଁ ସୁନ୍ଦର ଜୁଇ ଫୁଲ ଫୁଟେ ଗାଉଁଲି ଅଞ୍ଚଳରେ ବା ଜଙ୍ଗଲ ଭିତରେ, ଜଙ୍ଗଲର ଫୁଲ ଯେଉଁ, ସେଇଥିରେ ରଜ ପର୍ବର ଆରମ୍ଭ ହୁଏ। ସେଇ ରଜ ସମୟର କଥାକୁ ଲେଖକ କହୁଛନ୍ତି। ଆଉ ତାପରେ କହୁଛନ୍ତି, ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହେଇପଡ଼ନ୍ତି। ମନ ଭିତରେ ଏତେ ମାନେ ଆଗକୁ ଚାଷବାସ ହେବ, ସେତେବେଳେ ତ ବଞ୍ଚିବାର ଏକମାତ୍ର ଉପାୟ ଥିଲା ଚାଷ ନା। ସେତେବେଳେ ଆଉ କ'ଣ ଥିଲା କି ଚାକିରି ବାକିରି? କାଁ ଭାଁ କିଏ କିଏ ଚାକିରି ବାକିରି କରୁଥିଲେ, କିନ୍ତୁ ସମସ୍ତେ ପ୍ରାୟ ଚାଷ ଉପରେ ନିର୍ଭର କରୁଥିଲେ। ତେଣୁ ଗାଉଁଲି ଲୋକ ଯେତେବେଳେ ଚାଷଟା ଆଗକୁ ଅଛି, ତା ପୂର୍ବରୁ ରଜ ପର୍ବ ଗୋଟେ ଆନନ୍ଦ ଉଲ୍ଲାସରେ ପିଠାପଣା କରିକିରି ଚାଷବାସକୁ ସ୍ୱାଗତ କରିବେ। ବଞ୍ଚିବାର ଖୋରାକ ଯେଉଁ ମିଳିବ, ଚାଷବାସ ହେବ। ତେଣୁ ତାଙ୍କ ମନ ଭିତରେ ଗୋଟେ ଉଦ୍ବେଳନ ଥାଏ, ଗୋଟେ ମାନେ ମନ ଭିତରେ ଗୋଟେ ଖୁସିର ଜୁଆର ଉଠେ। ଆଉ ସେଇ ଖୁସିର ମନରେ ଗ୍ରାମବାସୀ ଦୋଳି ଖେଳରେ ରତ ହୁଅନ୍ତି। ଗାଁ ମାନଙ୍କରେ ତ ରଜ ଦୋଳି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଇଏ ଗାଁର ପର୍ବ। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ଖୁସିଟା ମଣିଷ ଯେତେବେଳେ ଅବସର ପାଏ, କାମଧନ୍ଦା ନଥାଏ, ଖେଳେ। ତେଣୁ କିଏ ଦୋଳି ଖେଳିଲା, କିଏ ଚଉପାଡ଼ିରେ ବସି ତାସ ଖେଳିଲା, ଏମିତି ବିଭିନ୍ନ ପ୍ରକାର ଖେଳ ଗାଁ ଗହଳିରେ ହୁଏ। କିନ୍ତୁ ଏଇ ଯେଉଁ ଖେଳ ସରିଯାଏ, ଯେତେବେଳେ ରଜ ପର୍ବଟା ମହାସମାରୋହରେ ଶେଷ ହୋଇଯାଏ, ତା ପରେ ପରେ ଯେଉଁ ସମୟ ଆସେ, ନିଷ୍ଠୁର ବାସ୍ତବତା, ଜୀବନର ଗୋଟେ ନିଚ୍ଛକ ସତ୍ୟ। ସେ ସତ୍ୟଟା କ'ଣ ନା କଠୋର ପରିଶ୍ରମ କରିବା। ଖେଳ ମଜା ସରିଗଲା, ରଜ ପର୍ବ ସରିଗଲା, ଦୋଳି ଗୀତ ସରିଗଲା, ଆସିଗଲା ଚାଷର ସମୟ। ତେଣୁ ଏଇଟା ନିଷ୍ଠୁର ବାସ୍ତବତା। ଚାଷ ନହେଲେ ମଣିଷ ବଞ୍ଚିବ ନାହିଁ, କର୍ମ ନ କଲେ ମଣିଷକୁ ଖାଇବାକୁ ମିଳିବ ନାହିଁ। ତେଣୁ ଏଇଟା ହେଉଛି ନିଷ୍ଠୁର ବାସ୍ତବତା, ନିଛକ ସତ୍ୟ, ନିଷ୍ଠୁର ସତ୍ୟ। ତେଣୁ କ୍ଳାନ୍ତ, ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ ଓ ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ସେ କହୁଛନ୍ତି ଯେ କ୍ଳାନ୍ତ, କ୍ଳାନ୍ତ କହିଲେ କର୍ମ କରିଲା ପରେ ମଣିଷ କ୍ଳାନ୍ତ ହେଇଯାଏ। କଠିନ ପରିଶ୍ରମ କଲେ ମଣିଷ ହାଲିଆ ହେଇପଡ଼େ, ଥକିଯାଏ। ତେଣୁ ସେ କହୁଛନ୍ତି, ଲେଖକ କହୁଛନ୍ତି କ୍ଳାନ୍ତ ଆଉ ସିକ୍ତ। ଏଠି ସିକ୍ତ କ'ଣ? ଓଦା ହେଇଯିବା ଝାଳରେ। ପରିଶ୍ରମ କଲେ ନିଶ୍ଚୟ ମଣିଷ ଇଏ ହେଇଯାଏ, କ'ଣ ହେଇଯାଏ, ତା ଦେହରୁ ଝାଳ ବାହାରେ, ସ୍ୱେଦବିନ୍ଦୁ ବାହାରେ। ସେ ସେଇଥିପାଇଁ କହନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରେ କିଏ ଚଷା। ଧାରାହତ ଶ୍ରମଜୀବୀ, ଏଇ ଶବ୍ଦଟିକୁ ମନ ଦେଇକରି ପିଲେ ବୁଝିବାକୁ ଚେଷ୍ଟା କରିବ। ଧାରାହତ ଶ୍ରମଜୀବୀ ମାନେ ବର୍ଷା ଧାରାରେ ଓଦା ହୋଇଥିବା ଦରିଦ୍ର ଶ୍ରମିକ। ଶ୍ରମଜୀବୀ ଯିଏ ଶ୍ରମକୁ ଜୀବିକା ରୂପରେ ଗ୍ରହଣ କରିଛି, ପରିଶ୍ରମକୁ ଯିଏ ଜୀବିକା କରିଛି, ସେ ଶ୍ରମଜୀବୀ, ପରିଶ୍ରମ କରି ଯିଏ ବଞ୍ଚେ। ଆଉ ଧାରାହତ, ଧାରାହତ କହିଲେ ବର୍ଷାର ଧାରାରେ ହତ ବୋଲେ ଓଦା ହେଇଯାଇଥିବା। ବୁଝିପାରିଲ ପିଲେ? ତେଣୁ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ, ମିଶିକିରି, ଚାଷଟା ଜଣଙ୍କ ଦ୍ୱାରା ହୁଏନି। ସମସ୍ତ ଜମିକୁ ଗାଁର ସାରା ସମସ୍ତ ଲୋକ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ଚାଷବାସ ହେଇଗଲେ ଧାନ ବୁଣା ହୁଏ, ଖେଳୁଆ ହୁଏ, ବଛା ହୁଏ, ବେଉଷଣ ହୁଏ, ଅତି ସୁନ୍ଦର ଭାବରେ ଶ୍ୟାମଳ ଦେଖାଯାଏ। ସମଗ୍ର ବନଭୂମିର ବିଲ ପ୍ରାନ୍ତର କ୍ଷେତ ଜମି ପୁରା ଶସ୍ୟ ଶ୍ୟାମଳା ଦେଖାଯାଏ, ଅତି ସୁନ୍ଦର ଦେଖାଯାଏ। ଓ ହେମନ୍ତର ସ୍ୱର୍ଣ୍ଣ, ଯେତେବେଳେ ହେମନ୍ତ ଋତୁ ଆସିଯାଏ, ଆଉ ଧାନ କେଣ୍ଡା ବାହାରିକିରି ଉପରୁ ଯେତେବେଳେ ପାଚି ପାଚି ଆସିଥାଏ, ଧାନ ପାଚିଯାଏ, ତେବେ ସ୍ୱର୍ଣ୍ଣ ଶୀର୍ଷ, ଧାନର ଶୀର୍ଷ ଭାଗ, ଉପରି ଭାଗଟା ସ୍ୱର୍ଣ୍ଣ ରଙ୍ଗର, ସୁନା ରଙ୍ଗର, ହଳଦିଆ ଦେଖାଯାଏ। ମାନେ ଅଧା ପାଚିଥିବ, ଅଧା ପାଚି ନଥିବ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହେଇଯାଏ। ଗାଁ ସମ୍ପୂର୍ଣ୍ଣ, ଗାଁଟା ପୂର୍ଣ୍ଣ ପୂର୍ଣ୍ଣ ଲାଗେ, ଆଉ ଅପୂର୍ଣ୍ଣତା ଲାଗେ ନାହିଁ। ବୁଝିପାରୁଛ ନା ପିଲେ? ଗ୍ରାମର ଏଇ ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଏଇଠି ଲେଖକ କହିବା ପାଇଁ ଚାହୁଁଛନ୍ତି, ମୁଁ କାହିଁକି ଗାଁ ଲୋକଙ୍କ ସହିତ ମୋର ସମ୍ପର୍କ ବିଶେଷ ଭାବରେ ନାହିଁ ନା, ଯେଉଁମାନେ ରାଜନୀତି କଲେ ସେମାନଙ୍କ ସହିତ ମୋର ସମ୍ପର୍କ ନାହିଁ, କାରଣ ତାଙ୍କ ମନୋବୃତ୍ତି ସହିତ ମୋ ମନୋବୃତ୍ତି ମିଶୁନାହିଁ। ମୁଁ ରାଜନୀତିଆ ନୁହେଁ, ଆଉ ସେମାନେ ବି ମୋତେ ଖାତିର କରିବେ ନାହିଁ, କାରଣ ତା ସେମାନେ ଜାଣିଲେ ଯେ ଏ ଲୋକଟା ଆମ ସହିତ ସାମିଲ ହେଇପାରିବ ନାହିଁ। ତେଣୁ ତାଙ୍କ ହୃଦୟରେ ମୋର ସ୍ଥାନ ନାହିଁ। ଏଇ ଦୃଷ୍ଟିରୁ ରାଜନୀତିଜ୍ଞ, ରାଜନୀତିଆ ଯୁବକମାନଙ୍କ ସହିତ ମୋର ମିଳାମିଶା ହେଇପାରିବ ନାହିଁ। ଆଉ ଯେଉଁମାନେ ଚାଷବାସ କରି କର୍ମକ୍ଳାନ୍ତ ହେଇକରି, କଠିନ ପରିଶ୍ରମ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଗାଁରେ ଶସ୍ୟ ଉତ୍ପାଦନ କରନ୍ତି, ଧାନ, ମୁଗ, ବିରି, ହରଡ଼ ଉତ୍ପାଦନ କରନ୍ତି, ସେମାନଙ୍କ ସହିତ ମୁଁ ବି ଏକତ୍ର ହେଇପାରେ ନାହିଁ। ସେଥିମଧ୍ୟରେ ମୋର ମଧ୍ୟ ସ୍ଥାନ ନାହିଁ। ସେ ଏ ଗାଁରେ ଯେଉଁ ଶୃଙ୍ଖଳିତ କର୍ମ ଯୋଜନା, ବିଶୃଙ୍ଖଳିତ ନୁହେଁ। ଗାଁର ଲୋକ କେବେ ଯେଉଁମାନେ ଚାଷବାସ କରନ୍ତି ବିଶୃଙ୍ଖଳିତ ନୁହେଁ, ଠିକ୍ ସମୟରେ ଠିକ୍ କାମ। ସେଇଥିପାଇଁ କୁହାଯାଏ କ'ଣ, ଚାଷ ତରତର ବଣିଜ ମଠ। ତରତର ହେଇକି ଯଦି ଚାଷ ନ କରିବ, ସମୟ ବିଗିଡ଼ି ଗଲେ ଗଲା। କେଉଁ ପାଗଟା ଥିବ ଧାନ ବୁଣିବ, ଠିକ୍ରେ ଗଜା ହେବ। ତେଣୁ ଶୃଙ୍ଖଳିତ। ଯେମିତି ସ୍କୁଲକୁ ଗୋଟେ ପିଲା ଯାଉଛି, ୟୁନିଫର୍ମ ପିନ୍ଧୁଛି, ତାର ଯେଉଁ ବ୍ୟାଚ୍ ଅଛି ସେ ପିନ୍ଧୁଛି, 10ଟା ବେଳେ ପହଞ୍ଚୁଛି, ପ୍ରେୟାର କ୍ଲାସ୍ରେ ଯୋଗ ଦେଉଛି, କ୍ଲାସ୍ରେ ଯାଇ ବସୁଛି, ଦୁଷ୍ଟାମି ନ କରି ଶାନ୍ତ ସୁଧୀର ଭାବରେ ସାର୍ ଯାହା ପଢ଼ାଉଛନ୍ତି ଶୁଣୁଛନ୍ତି। ଏଇଟା ଶୃଙ୍ଖଳା। ଏଇଟା ଛାତ୍ର ଜୀବନର ପାଠପଢ଼ା ଶୃଙ୍ଖଳା। ସେମିତି ଚାଷୀ ଯିଏ, ତାର ଶୃଙ୍ଖଳିତ ଭାବରେ କେତେବେଳେ ଧାନ ବୁଣା ହେବ। ତେଣୁ ଗାଁର ଯେଉଁ ଏଇ ଶୃଙ୍ଖଳିତ କର୍ମ ଯୋଜନା, ଏଇ ଯେଉଁ ଚାଷଟାକୁ ଲେଖକ କହୁଛନ୍ତି ଶୃଙ୍ଖଳିତ କର୍ମ ଯୋଜନା। ବଞ୍ଚିବା ପାଇଁ ଯେଉଁ କର୍ମର ଯୋଜନାଟା ଚାଷବାସ, ଏଇଟା ଗୋଟେ ଶୃଙ୍ଖଳିତ ପରିବେଶ ପରିସ୍ଥିତି ଭିତରେ ହୁଏ। କହିଲେ ସେଥିରେ ମଧ୍ୟ ମୋର ସ୍ଥାନ ନାହିଁ, କାରଣ ମୁଁ ଏମିତି ଚାକିରି ବାକିରି କରି ମୋ ଦେହକୁ କଅଁଳିଆ କରିଦେଇଛି ଯେ ଅୟସ ଆରାମ ଭିତରେ ସେଜରେ ଶୋଇକିରି ବିନା ପରିଶ୍ରମରେ ଦରମା, ମୁଁ ଅଫିସରେ କିଛି କାମ ହେଇଗଲା, ଚାଷ ଭଳିଆ କଠିନ ପରିଶ୍ରମ ନୁହେଁ, ପ୍ରଚୁର ପରିମାଣର ଦରମା ମିଳିଲା, ଖାଇବା ପିନ୍ଧିବା ବାସଗୃହ ସେଇଥିରୁ ମୋର କର୍ମ ଯୋଜନାରୁ ମିଳିଗଲା। ତେଣୁ ମୁଁ କଠିନ ପରିଶ୍ରମ କରିପାରିବିନି। ମୋ ଦେହଟା ଆଉ କଠିନ ପରିଶ୍ରମ କରିବା ପାଇଁ କ୍ଷମ ନୁହେଁ। ସାମର୍ଥ୍ୟ ମୋର ନାହିଁ, ଦକ୍ଷତା ନାହିଁ କଠିନ ପରିଶ୍ରମ କରିବା ପାଇଁ। ମୁଁ ହେଇଯାଇଛି ଗୋଟେ ସୂକ୍ଷ୍ମ ଜୀବନଯାପନ କରୁଛି। ତେଣୁ ମୁଁ ସେ ତେଣୁ ଏଇ ଦୃଷ୍ଟିରୁ ମଧ୍ୟ ଚାଷୀ ଲୋକମାନଙ୍କ ସହିତ, ସେଇ କର୍ମ ଯୋଜନା ସହିତ ମୋର ସମ୍ପର୍କ ନାହିଁ, ସମ୍ବନ୍ଧ ନାହିଁ। ମୁଁ ତାଙ୍କ ସହିତ ଏକ ହେଇପାରୁନାହିଁ। ତେବେ ପୁଣି କହୁଛନ୍ତି, କହିଲେ ଗ୍ରୀଷ୍ମ ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏଇ କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। ଏଠି ଲେଖକ ଆଉ ଗୋଟିଏ କଥା ବି କହୁଛନ୍ତି। କହିଲେ ମୋ ଦେହରେ ବଳ ଥିଲେ ମଧ୍ୟ ନୈତିକ ଦୃଷ୍ଟିରୁ ମୋର ନୈତିକ ଶକ୍ତିର ଅଭାବ ରହିଛି, ମୁଁ ସେ କାମ କରିପାରୁ ନାହିଁ। କେତେ ସୁନ୍ଦର ଭାବରେ ଗ୍ରାମ ଜୀବନର ଯେଉଁ ଚିତ୍ରଟି ଦେଇଛନ୍ତି ଲେଖକ, ଭାରି ବଢ଼ିଆ ଲାଗୁଛି। କହିଲେ ଗ୍ରୀଷ୍ମର ଝାଞ୍ଜିରେ ଚାଷୀ ଚାଷ କାମ କରେ, ଚଷା ଲୋକଟି କାମ କରେ। ବର୍ଷାର ଝଡ଼ରେ, ଜୋରରେ ବର୍ଷା ହେଉଥିବ, ସେଥିରେ ମଧ୍ୟ ଧାନ ରୋଇବାକୁ ପଡ଼ିବ, ବାଟିଆ, ବଛା, ଖେଳୁଆ ଏଗୁଡ଼ାକ ସବୁ କରିବାକୁ ପଡ଼େ ବର୍ଷା ଚାଲିଥିଲା ବେଳେ। ଆଉ ହେମନ୍ତର ଶୀତରେ, ଯେତେବେଳେ ଶୀତ ଋତୁ ହେବ, ରାତି 4ଟାରୁ ମଧ୍ୟ ଲୋକମାନେ କ୍ଷେତ ଜମିକି ଯାଆନ୍ତି ଧାନ କାଟିବା ପାଇଁ, ବହୁତ କର୍ମ କରିବା ପାଇଁ ଯାଆନ୍ତି। ତେଣୁ ସେ ଯେଉଁ ହେମନ୍ତର ଶୀତରେ ହେଉ, ଗ୍ରୀଷ୍ମର ଝାଞ୍ଜିରେ ହେଉ, ବର୍ଷାର ଝଡ଼ରେ ହେଉ, ଏଇ ଯେଉଁ କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ, କିଛି କିଛି ଲୋକଙ୍କର ଦେହ ଦୁର୍ବଳ, ସେ ସେ କର୍ମ କରିପାରିବେନି, ଏଇଟା ଗୋଟେ କଥା। ଯେହେତୁ ସୂକ୍ଷ୍ମ ଜୀବନଯାପନ ଅୟସ ଆରାମ କରିଛନ୍ତି, ଆଉ ସେ କର୍ମ ପାଇଁ କ୍ଷମ ନୁହନ୍ତି। ଲେଖକ କହୁଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମୋର ଯଦିଓ ଦେହରେ ବଳ ଅଛି, ଶକ୍ତି ଅଛି, ଭୌତିକ ଶକ୍ତି ମୋର ଅଛି। ଭୌତିକ ପଞ୍ଚଭୂତରେ ଶରୀର ତିଆରି, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ତେଣୁ ଏ ସ୍ଥୂଳ ଶରୀରଟାକୁ, ଦେହଟାକୁ ଭୂତରେ ତିଆରି ହେଇଥିବା ଶରୀର ବୋଲି ଭୌତିକ ଦେହ କୁହାଯାଏ। ତେଣୁ କହିଲେ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। ନୈତିକ ଶକ୍ତିଟା କ'ଣ ନା, ଶିକ୍ଷିତମାନଙ୍କ ଭିତରେ ଗୋଟେ ଭୟ ରହିଛି, ଗୋଟେ ମର୍ଯ୍ୟାଦା, ଗୋଟେ ଅହଙ୍କାର। ମୁଁ ଯଦି ଯାଇ ଚାଷ କରିବି, ମୋର ମର୍ଯ୍ୟାଦା ନଷ୍ଟ ହେଇଯିବ। ମୋତେ ଲୋକ ବାବୁ ବୋଲି ଡାକୁଛନ୍ତି, ମୁଁ ବାବୁ ଆସନରେ ବସିଲା ପରେ ପୁଣି ଯାଇ ଚାଷ କେମିତି କରିବି? ଏଇଥିପାଇଁ ତାଙ୍କ ଭିତରେ ମଧ୍ୟ ନୈତିକ ଶକ୍ତିର ଅଭାବ ଅଛି। ଭୌତିକ ଶକ୍ତି ଅଛି, ଦେହରେ ବଳ ଅଛି, କିନ୍ତୁ ମନରେ ବଳ ନାହିଁ। ତାଙ୍କୁ କୁଣ୍ଠା ପ୍ରକାଶ ହେଉଛି, ଲଜ୍ଜାବୋଧ ହେଉଛି। ତେଣୁ ନୈତିକ ଶକ୍ତିର ଅଭାବ ମଧ୍ୟ ରହିଛି ଶିକ୍ଷିତମାନଙ୍କ ଭିତରେ। ସେ ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ମୁଁ ଦୂରରେ ମୋ ଜନ୍ମଭୂମି ଠାରୁ ରହି ମୁଁ କେଉଁ ଲୋକଙ୍କ ସହିତ ମିଶି ପାରୁନି। ତେଣୁ ତାଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ତେଣୁ ମନରୁ ନୁହେଁ, ମୁଁ ଜନ୍ମଭୂମିକୁ, ଜନ୍ମଭୂମିର ଖାଲି ମନରୁ ମୁଁ ଦୂରେଇ ଯାଇନି, କର୍ମରୁ ମଧ୍ୟ ଦୂରେଇ ଯାଇଛି, ବିଚ୍ୟୁତ ହେଇଯାଇଛି। ବିଚ୍ୟୁତ, ଚ୍ୟୁତ କହିଲେ ଛିଣ୍ଡିଯିବା, ଅଲଗା ହେଇଯିବା। ବିଚ୍ୟୁତ, ବିଶେଷ ଭାବରେ ମୁଁ ଚ୍ୟୁତ ହେଇଯାଇଛି, ତାଙ୍କଠାରୁ ମୁଁ ଅଲଗା ହେଇଯାଇଛି। କର୍ମରୁ ଆଉ ମନରୁ, ଏ ଦୁଇଟା ଯାକ ସ୍ତରରେ ମୁଁ ତାଙ୍କ ସହିତ ଆଉ ସାମିଲ ହେଇପାରୁ ନାହିଁ। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ବେଳେବେଳେ ଯୁକ୍ତିତର୍କ ହୁଏ। କୌଣସି ବ୍ୟକ୍ତି କର୍ମ କରିବା ପାଇଁ ତାର ଇଚ୍ଛା ଅଛି, ଆଉ କିଏ କର୍ମ କରୁନାହିଁ। ସେତେବେଳେ ଜଣେ ଜଣଙ୍କ ସହିତ ନିଜ ମନୋଭାବକୁ ନେଇ ଯୁକ୍ତି କରିପାରେ ଯେ ତୁମେ କ'ଣ ବଡ଼ ବାବୁ ହେଇଗଲ ବୋଲି ଆଉ ଚାଷ କରିପାରିବନି? କ'ଣଟା ଏମିତି କେଡ଼େ ବଡ଼ ଲୋକ ହେଇଗଲ କି? ତେଣୁ ସେ କହୁଛନ୍ତି ଯେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ଲେଖକ କହୁଛନ୍ତି, ମୋ ସହିତ କି ଯୁକ୍ତି କରିପାରେ, ତମେ କାହିଁକି କାମ କରୁନ? ମୁଁ ବି ତା ସହିତ ଯୁକ୍ତି ବାଢ଼ିପାରେ। ମୋ ଯୁକ୍ତିରେ ମୁଁ ତାକୁ ଅବଶ୍ୟ ହରେଇ ଦେଇପାରେ ଯେ ଏଇ ଦୃଷ୍ଟିରୁ ମୁଁ କାମ କରିପାରୁନାହିଁ। ତ ମୋ କଥାକୁ ମଧ୍ୟ କିଏ ଗ୍ରହଣ କରିପାରେ, ଗ୍ରହଣ ନ କରିପାରେ। ତେଣୁ କେଉଁ ଦୃଷ୍ଟିରୁ କେଉଁ ମଣିଷ କେମିତି ଜୀବନଯାପନ କରୁଛି, କେଉଁ ପରିସ୍ଥିତି ପରିବେଶରେ ସିଏ ଅଛି, ସମସ୍ତେ ସେଟାକୁ ହୃଦବୋଧ କରିପାରନ୍ତି ନାହିଁ ଆନ୍ତରିକତାର ସହିତ। ତେଣୁ କେହି କେହି କାହାକୁ ଯୁକ୍ତିବାଦୀ ବୋଲି ସାର୍ଟିଫିକେଟ୍ ଦେଇ ଦିଅନ୍ତି। ତେଣୁ ଲେଖକ ଏଠି କହୁଛନ୍ତି, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ନୁହେଁ କାହିଁକି ନୁହେଁ ନା, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ବହୁ ପରିମାଣରେ ବହୁତ ଲୋକ ଏମିତି ଅଛନ୍ତି, ସେ ଚାହିଁଲେ ବି ଗାଁର ସେ ପରିବେଶ ଭିତରେ ସେ ଯୋଗ ଦେଇପାରିବେ ନାହିଁ। କିଛି ଲୋକ ମନୋବୃତ୍ତି ନାହିଁ ବୋଲି କରିପାରନ୍ତି ନାହିଁ। କିଛି ଲୋକ ନୈତିକ ଶକ୍ତି ନାହିଁ, କାଳେ ମୋର ମର୍ଯ୍ୟାଦା ହାନି ହେଇପାରିବ, ହେଇଯିବ, ଏଇ ଦୃଷ୍ଟିରୁ ଚାଷବାସରେ ଯୋଗ ଦେଇପାରନ୍ତି ନାହିଁ। ଆଉ କେହି କେହି ହେଉଛନ୍ତି ଗତାନୁଗତିକତାର ଦାସ। ମାନେ ଜୀବନର ତାର ଏମିତି ଗତିଶୀଳ ଯେ ଏଠି କାମ ଅଛି, ସେଠି କାମ ଅଛି, ଏମିତି କାମ ଅଛି, ସେମିତି କାମ ଅଛି। ସେ ଗୋଟେ ଭିନ୍ନ କର୍ମଭୂମିରେ ଯେତେବେଳେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କ କର୍ମର ଏମିତି ତାଙ୍କୁ ପଡ଼େ, ମାନେ ଭାର, ଏତେ କର୍ମଭାର ପଡ଼େ ଯେ ସେ ଏଥିରେ ମଧ୍ୟ ଯୋଗ ଦେଇପାରନ୍ତି ନାହିଁ। ଏଇଟା ତାର ଭୁଲ ନୁହେଁ। ସେ କହୁଛନ୍ତି ପୁଣି କଥା, ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ ଛାଡ଼େ ନାହିଁ। ଶିକ୍ଷିତମାନଙ୍କ ଭିତରେ ଯେଉଁ ମନୋଭାବଟା, ଏଇଟା ଆପେ ଆପେ ସୃଷ୍ଟି ହେଇଯାଏ, ଏଇଟା ସ୍ୱାଭାବିକ। ଏଇଟା ମଧ୍ୟ ଲେଖକ କହୁଛନ୍ତି ଯେ ମଣିଷ ଯେତେବେଳେ ଉଚ୍ଚଶିକ୍ଷିତ ହେଇଯାଏ, ତାର ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ ଛାଡ଼େ ନାହିଁ। ନେକ୍ ଟାଇ କହିଲେ ଯେଉଁମାନେ ବ୍ଲେଜର କୋଟ୍ ପିନ୍ଧନ୍ତି ଆଉ କୋଟ୍ରେ ସାର୍ଟକୁ ଟାଇଟ୍ କରି ବେକ ପାଖରେ ଯେଉଁଟା ଗୋଟେ କପଡ଼ାଟେ ଝୁଲାନ୍ତି, ତାକୁ ଟାଇ ବୋଲି କୁହାଯାଏ। ନେକ୍ କହିଲେ ବେକ। ତେଣୁ ବେକରେ ଯେଉଁ ଟାଇଟା ଝୁଲାଯାଏ, ମାନେ ନିରର୍ଥକ, ସେଟାର କୌଣସି, ସେଟା ଯେତେବେଳେ ଜଣେ ଡିଗ୍ରୀ ହାସଲ କରେ, ସେ ଟାଇ ପିନ୍ଧିବା ପାଇଁ ଯୋଗ୍ୟ ବିବେଚିତ ହେଇଯାଏ। ସେଟା ଆଭିଜାତ୍ୟର ଚିହ୍ନ, ମାନେ ବଡ଼ ଲୋକୀର ଚିହ୍ନ, ବଡ଼ ପଣିଆର ଚିହ୍ନ। ଲେଖକ କହୁଛନ୍ତି, ସିଏ ସେଟା ପିନ୍ଧିବା ପାଇଁ ବିବେଚିତ ହେଇଥିଲେ ମଧ୍ୟ, ମାନେ ସେଇଟା ତାର ଯୋଗ୍ୟତା ହେଇଥିଲେ ମଧ୍ୟ, ସେଇଟା ପାଇଁ ସିଏ ଯୋଗ୍ୟ ବିବେଚିତ ହେଲେ ନିରର୍ଥକ, ତାର କୌଣସି ମୂଲ୍ୟ ନାହିଁ। ଲେଖକ କହୁଛନ୍ତି, ଅଦରକାର, ଦରକାର ଯେଉଁଠି ନଥିବ, ସେଠି ମଧ୍ୟ ନିରର୍ଥକ ଭାବରେ ସେ ପିନ୍ଧିକିରି ନିଜର ବଡ଼ ପଣିଆ ଦେଖାଏ, ସେଟା ଛାଡ଼େ ନାହିଁ। ତେଣୁ କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ସେ କହିଲେ, ସେ ଟାଇଟାକୁ କେହି ଛାଡ଼ି ପାରୁନାହାନ୍ତି କାହିଁକି ନା, କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ। ଶିକ୍ଷିତ ଲୋକମାନେ ଭାବିଛନ୍ତି, ଯିଏ ଖଟୁଛି, କାୟ ମାନେ ତ ଶରୀର, କ୍ଲେଶ ମାନେ କଠିନ ପରିଶ୍ରମ କରି ଯେଉଁ ହାଲିଆ ହେଇଯିବା, କ୍ଳାନ୍ତ ହେବା, ଦୁଃଖ ଯନ୍ତ୍ରଣା ପାଇବା, ଦେହଜନିତ ଦୁଃଖ, ପରିଶ୍ରମ ଜନିତ କଷ୍ଟ। କହିଲେ, କାୟକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ମାନେ ଶରୀରକୁ କଷ୍ଟ ନ ଦେବା, କଠିନ ପରିଶ୍ରମ ନ କରିବା, ଏଇଟାକୁ ଆଭିଜାତ୍ୟର ଚିହ୍ନ ବୋଲି ଲୋକ ଭାବିଛନ୍ତି, ଯେଉଁମାନେ ବଡ଼ ହେଇଯାଇଛନ୍ତି, ଧନୀ ହେଇଯାଇଛନ୍ତି, ଉଚ୍ଚ ଶିକ୍ଷିତ, ଉଚ୍ଚ ପ୍ରତିଷ୍ଠିତ ହେଇଛନ୍ତି ସମାଜରେ, ଏଇଟାକୁ ସେ ଭାବିଛନ୍ତି ଏଇଟା ହିଁ ଆଭିଜାତ୍ୟ, ଏଇଟା ହିଁ ବଡ଼ ପଣିଆ। ଯେ ବଡ଼ ଲୋକ ହେଇଗଲା ପରେ, ଦରମା ବେଶୀ ପାଇଲା ପରେ, ସିଏ ଆଉ ଦେହ ଦ୍ୱାରା କଠିନ ପରିଶ୍ରମ କରିପାରିବେ ନାହିଁ। ଯିଏ କଠିନ ପରିଶ୍ରମ କରେ ସିଏ ଛୋଟ ଲୋକ, ଆଉ ଯିଏ କଠିନ ପରିଶ୍ରମ ନ କରେ ସିଏ ଆଭିଜାତ୍ୟ ସମ୍ପନ୍ନ ବଡ଼ ଲୋକ। ତେଣୁ ଲେଖକ କହୁଛନ୍ତି, ଏଇ ଯେଉଁ କାୟକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ତାହେଲେ ଆଉ ମଣିଷ ସେ ନେକ୍ ଟାଇଟାକୁ, ଆଭିଜାତ୍ୟଟାକୁ ଆଉ ଛାଡ଼ିବ କାହିଁକି? ସେଇଟା ତାର ବଡ଼ ପଣିଆ। ତେଣୁ ଲୋକ ସମାଜରେ ବଡ଼ ପଣିଆ ଦେଖେଇ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ସେଇ ଭାବରେ ସିଏ ସାରା ଜୀବନ ରହନ୍ତି, ଅଛନ୍ତି ମଧ୍ୟ। ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। କଠିନ ପରିଶ୍ରମ କରି ଦେହ କଷ୍ଟ ସହିବାକୁ ସମସ୍ତେ ଅକ୍ଷମ ନୁହନ୍ତି। ସବୁ ଶିକ୍ଷିତ ଲୋକମାନେ ସେ ଚାହିଁଲେ କଠିନ ପରିଶ୍ରମ କରିପାରିବେ, ସେ ଚାହିଁଲେ କିଛି କର୍ମ କରିପାରିବେ। ତାଙ୍କ ଅଫିସ ସମୟ ବିତିଗଲା ପରେ ଆଉ ଯେଉଁ ସମୟ ରହିଲା, ସେଇ ସମୟ ମଧ୍ୟରେ ମଧ୍ୟ ସେ କିଛି କର୍ମ କରିପାରିବେ, କଠିନ ପରିଶ୍ରମ କରିପାରିବେ। କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସବୁ ଶିକ୍ଷିତମାନେ କର୍ମ କରିବା ପାଇଁ ଅକ୍ଷମ ନୁହନ୍ତି। କଠିନ ପରିଶ୍ରମ ସେ କରିପାରିବେ, କିନ୍ତୁ କରନ୍ତି ନାହିଁ, କାରଣ ସେମାନେ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ନିଜକୁ ବଡ଼ ଲୋକ ବୋଲି ଭାବନ୍ତି। ଏଇ ଆଭିଜାତ୍ୟ ଶ୍ରେଣୀର ସମସ୍ତେ ପରିସରଭୁକ୍ତ, ଅନ୍ତର୍ଭୁକ୍ତ, ତାରି ଭିତରେ ସମସ୍ତେ ଅଛନ୍ତି। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ଆଭିଜାତ୍ୟ ଛାଡ଼ିବା ସମ୍ଭବ। ଆଜି ପିଲାମାନେ ଦେଖୁଥିବ, ଏବେ ସମାଜରେ ଜଣେ କର୍ମ କରୁନାହିଁ, ଗରିବ ହେଇଯାଇଛି। କିନ୍ତୁ ପୁରୁଣା ଜମାନାରେ ସେମାନେ ବଡ଼ ଲୋକ ଥିଲେ। ରାଜରାଜୁଡ଼ା ଅମଳରେ ତାଙ୍କ ବାପା କରଣ କାମ କରୁଥିଲେ, ଲେଖାପଢ଼ା କ୍ଲର୍କ ଥିଲେ, କିରାଣୀ ଥିଲେ, ରାଜା ମହାରାଜାଙ୍କର ମୋଟା ଆକର ଦରମା ପାଉଥିଲେ। ଏବେ ତାଙ୍କ ପୁରୁଣା ଘରଟା ଅଛି, ରାଜକୀୟ ଢଙ୍ଗରେ ଯେଉଁ ଘରଟା ତିଆରି ହେଇଥିଲା, ଜମିଦାରୀ ଘରଟା ଅଛି। ସେଇଟାକୁ ନେଇକରି ମଧ୍ୟ ବହୁତ ଲୋକ ଅଛନ୍ତି, ନିଜର ଆଭିଜାତ୍ୟକୁ ଦେଖେଇ ହୁଅନ୍ତି, ଆଭିଜାତ୍ୟକୁ ଛାଡ଼ନ୍ତି ନାହିଁ। ଏବେ ରୋଜଗାର ନାହିଁ, କିନ୍ତୁ ପୁରୁଣା ଖାଇବା ପିନ୍ଧିବାର ଅଭ୍ୟାସଟା ଅଛି। ଦରକାର ପଡ଼ିଲେ ସେ ଋଣ କରିକିରି ଖାଇବେ, କିନ୍ତୁ ଆଭିଜାତ୍ୟଟା ଦେଖେଇ ହେବେ। ସମାଜରେ ଏବେ ବି ସେମିତି ଲୋକ ଅଛନ୍ତି। ଆଉ ଯିଏ ଅତୀତଟାକୁ ନେଇକରି ଏବେ ଆଭିଜାତ୍ୟ ଛାଡ଼ି ପାରୁନି, ଆଉ ଏବେ ଯିଏ ଆଭିଜାତ୍ୟ ସମ୍ପନ୍ନ, ରୋଜଗାର କରୁଛି, ବଡ଼ ପଣ ଅଛି, ଉଚ୍ଚଶିକ୍ଷିତ ହେଇଛି, ଦରମା ପାଉଛି, ସିଏ କେମିତି ଛାଡ଼ିବ? ଲେଖକ କହିଲେ, ଆଭିଜାତ୍ୟକୁ ସବୁ ଲୋକ ଛାଡ଼ିବାଟା ଏତେ ସମ୍ଭବ ନୁହେଁ। ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତେଣୁ ଶିକ୍ଷିତ ଲୋକମାନେ ଯେହେତୁ ଆଭିଜାତ୍ୟକୁ ଛାଡ଼ି ପାରନ୍ତିନି, ଶାରୀରିକ ପରିଶ୍ରମଟାକୁ ଛାଡ଼ିବାଟା ସହଜ। ତେଣୁ ସେ କଠୋର ପରିଶ୍ରମ କରନ୍ତି ନାହିଁ। ଜଣେ ବଡ଼ ଚାକିରି କରିଛି, ଦରମା ପାଉଛି, ସେ ଲଙ୍କାଟା କିଣିକିରି ଖାଇବା ପାଇଁ ଭଲ ପାଉଛି। କିନ୍ତୁ କ୍ୱାର୍ଟର ଲାଇଫ୍ ମେଣ୍ଟେନ୍ କଲେ ବି ଘର ପଛପଟେ ଖଣ୍ଡେ ଜାଗା ଅଛି, ସେଥିରେ ବାଇଗଣ ଗଛଟେ ଲଗାଇବା ପାଇଁ ବା ଲଙ୍କା ଗଛଟେ ଲଗାଇବା ପାଇଁ ଇଚ୍ଛା କରୁନାହିଁ। କିଏ କାଳେ ଦେଖିଦେଲେ କହିବ, ଆପଣ ଏତେ ଦରମା ପାଇକିରି ପୁଣି ଏଡ଼େ କଞ୍ଜୁସ ନା, ଏଠି ପୁଣି ଗଛ ଲଗେଇଛନ୍ତି। କିନ୍ତୁ ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଆମର ଯେଉଁ ଓଡ଼ିଆର ଏଇ ଯେଉଁ ରୂଢ଼ି, ଆମେ ଯେଉଁ ନିଜେ ମହାତ୍ମା ଗାନ୍ଧୀ ଯେଉଁ କହିଲେ, କାଟି ପିନ୍ଧ, ନିଜେ ଲୁଗା ସୂତା କାଟିକିରି ନିଜେ ଲୁଗା ତିଆରି କର, ଅନ୍ୟ ଜିନିଷଟାକୁ ନିଜର ବୋଲି କୁହ ନାହିଁ, ନିଜ ଜିନିଷରେ ନିଜେ ରଜା ହୁଅ। ଆମେ ଲୁଣ ମାରିକିରି ଖାଉଥିଲେ ଅତୀତରେ, ଲବଣ ସତ୍ୟାଗ୍ରହ କାହିଁ? ପିଲାମାନେ, ସେ ସବୁ ତ ଇତିହାସର କଥା, ବହୁତ କଥା ଅଛି। ତେବେ ମଣିଷ ଆଭିଜାତ୍ୟକୁ ଛାଡ଼ି ପାରୁନାହିଁ, କିନ୍ତୁ ଶାରୀରିକ ପରିଶ୍ରମକୁ ଛାଡ଼ିଦେବାଟା ତା ପାଖରେ ସମ୍ଭବ ହେଇଛି। ଦୁଇଟା ଯାକରୁ ଯେଉଁଟା, ଯେଉଁ ଅପସନ୍ଟା ତାଙ୍କୁ ଭଲ ଲାଗିଲା, ଶାରୀରିକ ପରିଶ୍ରମକୁ ଛାଡ଼ିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆଭିଜାତ୍ୟକୁ ଛାଡ଼ି ହେବ ନାହିଁ, ବଡ଼ପଣିଆଙ୍କୁ ଛାଡ଼ି ହେବ ନାହିଁ। ଏଇ ନିରର୍ଥକ ନେକ୍ ଟାଇକୁ ଲୋକମାନେ ଝୁଲେଇକିରି ବୁଲୁଛନ୍ତି, ନିଜକୁ ବଡ଼ ମଣିଷ କହୁଛନ୍ତି। ଜନ୍ମଭୂମି ପ୍ରତି ପ୍ରୀତି ନାହିଁ, ମାନବିକତା ନାହିଁ, ଆନ୍ତରିକତା ନାହିଁ, ସ୍ନେହ ଶ୍ରଦ୍ଧା ତାଙ୍କ ଭିତରେ ନାହିଁ। କହିଲେ, ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ଏଠି ଲେଖକ କେଡ଼େ ସୁନ୍ଦର ବାସ୍ତବ ସତ୍ୟ କଥାଟିଏ କହିଛନ୍ତି। କହିଲେ, ଜଣେ ମଣିଷର ଦୈନିକ ରୋଜଗାରଟା 5 ଅଣା ବା କାହାର 50 ଟଙ୍କା। ପିଲାମାନେ, ସେତେବେଳେ 50 ଟଙ୍କାଟା ବି ବହୁତ ବଡ଼ କଥା। କାରଣ ଆମେ ଦେଖିଛୁ, ଆମର ଯେଉଁମାନେ ଜେଜେବାପା ଥିଲେ, ସେମାନେ 6 ଟଙ୍କା ପାଉଥିଲେ। ଟିଚରସିପ୍ କରୁଥିଲେ, ଶିକ୍ଷକ ଥିଲେ, 6 ଟଙ୍କା ଦରମା ପାଉଥିଲେ ଇଂରେଜ ଅମଳରେ। ତେଣୁ ଏ 50 ଟଙ୍କାଟା ବି ସେଇ ସମୟର କଥା, ଯେଉଁ ସମୟ ଲେଖକ ୟାକୁ ଲେଖିଛନ୍ତି, 50 ଟଙ୍କାଟା କିଛି କମ୍ କଥା ନୁହେଁ। 5 ଅଣା ପରା, ଅଣାର ବ୍ୟବହାର ଏବେ ଆଉ ନାହିଁ। ତେଣୁ ଦୈନିକ ଆୟ ରୋଜଗାର କେଉଁ ମଣିଷର 5 ଅଣା, କେଉଁ ମଣିଷର 50 ଟଙ୍କା ହେଇପାରେ, ସେଥିପାଇଁ ଆଇନରେ ବାଧା ନାହିଁ। ଆମ ଭାରତୀୟ ସମ୍ବିଧାନରେ ସେମିତି ବାଧା ନାହିଁ, ସମାନତା ନାହିଁ। ଯିଏ ନିଜ କର୍ମ ଅନୁସାରେ, ନିଜର ଯୋଗ୍ୟତା ଅନୁସାରେ ଯିଏ ଯେତେ ରୋଜଗାର କରିପାରିଲା, ସେଥି ମାନେ ସେଥିରେ ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ବି ନାହିଁ। ନିନ୍ଦା ବି କେହି କାହାକୁ କରିପାରିବେ ନାହିଁ ଯେ ତୁ କାହିଁକି ଗରିବ ବୋଲି ନିନ୍ଦା କରିପାରିବେ ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ। ଧନୀ ମଣିଷ ଜଣେ ଜଣେ ମନେକର ଏବେ ମାସକୁ ତାର ରୋଜଗାର ହେଉଛି ଲକ୍ଷେ ଟଙ୍କା, କିନ୍ତୁ ସେ ଲକ୍ଷେ ଟଙ୍କାରେ ସନ୍ତୁଷ୍ଟ ହେଇପାରୁ ନାହିଁ। ଲକ୍ଷେ ଟଙ୍କାରୁ କେମିତି ମୁଁ ମାସକୁ 5 ଲକ୍ଷ ଟଙ୍କା ରୋଜଗାର କରିପାରିବି, ସେ ରାତି ଅନିଦ୍ରା ହେଇକରି ମଧ୍ୟ, ଆଣ୍ଠୁଗଣ୍ଠି ଛିଣ୍ଡେଇକରି ମଧ୍ୟ ସେ ଲାଗିଛି ଯେ ମୁଁ କେମିତି ଧନୀ ହେବି, ଅନ୍ୟମାନଙ୍କ ଠାରୁ ଉଚ୍ଚ ଆସନରେ ବସିବି, ମାନେ ଗରିବ ଠାରୁ ମୋର ଦୂରତା ଆଉ ଟିକିଏ ବଢ଼େଇ ଦେବି। ସିଏ ମୋଠୁ ବହୁତ ଦୂରରେ ରହିବ, ମୁଁ ତାଠାରୁ ବହୁତ ଦୂରରେ ରହିବି। ଧନୀ ଗରିବର ଯେଉଁ ଦୂରତା ଏବେ ସଂସାରରେ ବହୁତ ଦେଖିବାକୁ ମିଳୁଛି। ବଡ଼ ଭାଇଟା କୋଟିପତି ହେଲା ବେଳକୁ ସାନ ଭାଇଟା ହେଉଛି ଦିନ ମଜୁରିଆ। ତ ବଡ଼ ଭାଇ ମନରେ ଏଠି ଦୁଃଖ ଆସୁନି। ଯେ ମୋ ସାନ ଭାଇଟା କମ୍ ରୋଜଗାର କରୁଛି ତ ସିଏ ଦୁଃଖରେ ଅଛି, ଏଇଟା ବଡ଼ ଭାଇର ମା ପେଟର ଭାଇ ବୋଲି ତା ମନରେ ଦୁଃଖ ନାହିଁ। ତା ମନରେ ସୁଖ କେଉଁଟା ନା ମୁଁ ତାଠାରୁ କେତେ ଉଚ୍ଚ, ମୁଁ ତାଠାରୁ କେତେ ଦୂରରେ, ତାରେ ସିଏ କେତେ ଦୂର ତଳେ ମୋର ଅଛି, ମୁଁ କେତେ ଦୂର ଉଚ୍ଚତାରେ, କେତେ ଉପରେ ମୁଁ ତାର ଅଛି। ସେଇଥିପାଇଁ ମଣିଷ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁଛି, ଅଣନିଶ୍ୱାସୀ ହେଇକରି ଧାଇଁଛି। ସମସ୍ତ ନୀତି ନିୟମକୁ, ମାନବିକତାକୁ, ଭାତୃତ୍ୱକୁ ପାଦରେ ଦଳି ଦେଇକରି ସେ ଉର୍ଦ୍ଧ୍ୱ ଶ୍ୱାସରେ ଅଣନିଶ୍ୱାସୀ ହେଇକରି ସେ ଉପରକୁ ଚାହିଁକରି ଧାଇଁଛି। ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନରୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। କେଉଁ ବ୍ୟବଧାନକୁ କମ୍ କରିପାରିବ ନା ମୁଁ କମ୍ ପାଉଥିଲି, କେମିତି ବେଶୀ ପାଇବି, ମାନେ ଅନ୍ୟ ଜଣେ ଧନୀ ଲୋକ ଠାରୁ ମୁଁ କେମିତି ଧନୀ ହେଇପାରିବି, ଏ ଭାବନା ତା ଭିତରେ ପ୍ରବେଶ କରିଛି। ତେଣୁ ଯେତେବେଳେ ସିଏ ଧନୀ ଠାରୁ ଧନିକ ଲୋକ ଧନୀ ଠାରୁ ବ୍ୟବଧାନକୁ କମ୍ କରିଦେଇପାରିବ ଆଉ ଗରିବ ଲୋକ ଠାରୁ ବ୍ୟବଧାନକୁ ବଢ଼େଇ ଦେଇପାରିବ, ସିଏ ଯେଉଁ ଲୋକ ବେଶୀ ଧନୀ ହେଇପାରିଲା, ଅନ୍ୟମାନଙ୍କ ଠାରୁ ଉଚ୍ଚ ଆସନରେ ବସିପାରିଲା, ସିଏ ହେଉଛି ଏ ସଂସାରରେ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ। ସେ ସମସ୍ତଙ୍କୁ ଜୟ କରିଛି, ପୃଥିବୀକି ଜୟ କରିଛି। ସେ ପ୍ରକୃତରେ ବୀର ବୋଲି ପରିଚିତ ହୁଏ। ଏ ସଂସାରରେ ଯିଏ ଧନୀ, ଯିଏ ପ୍ରତିଷ୍ଠିତ, ଯିଏ ବେଶୀ ରୋଜଗାର କରୁଛି, ବଡ଼ କୋଠା କରିଛି, ସେ ଜୀବନ ଯୁଦ୍ଧରେ ଜିତି ଯାଇଛି। ଏଇ ସମାଜର ଏଇଟା ବର୍ତ୍ତମାନ ହେଉଛି ମାନେ ମନୋବୃତ୍ତି। ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। ଯେ ଯେତେ ଧନ ରୋଜଗାର କରେ, ବଡ଼ ଲୋକ ହେଇପାରେ, ସେ ପ୍ରଶଂସାର ପାତ୍ର ହୁଏ। ଲୋକ ତାର ତୋଷାମଦ କରନ୍ତି, ତାର ପାଦ ତଳେ ରହିବାକୁ ଇଚ୍ଛା କରନ୍ତି। ଗରିବ ଲୋକଟାକୁ କେହି ଭଲ ପାଆନ୍ତି ନାହିଁ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନରୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ, ଯେଉଁମାନେ ଉଚ୍ଚଶିକ୍ଷିତ ହୋଇପାରିନାହାନ୍ତି, ଧନିକ ଗୋଷ୍ଠୀ ଲୋକଙ୍କର ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ପ୍ରକୃତରେ ଶାରୀରିକ ପରିଶ୍ରମ କରି ଯିଏ ଚାଷ କରୁଛି, ସିଏ କ'ଣ ଏଇ ବ୍ୟବଧାନକୁ କମ୍ କରିପାରିବ? ଗରିବରୁ ଧନୀ ହେଇପାରିବ? କେବେ ବି ହେଇପାରିବ ନାହିଁ। ଯିଏ ପ୍ରକୃତରେ ସଚୋଟ ଉପାୟରେ ରୋଜଗାର କରୁଛି, ତା ଭିତରେ ଅହଙ୍କାର ରହେ ନାହିଁ। ଯିଏ କଠିନ ପରିଶ୍ରମ କରେ, ତା ଭିତରେ ଅହଙ୍କାର ରହେ ନାହିଁ, ଗର୍ବ ରହେ ନାହିଁ। ଗର୍ବ ରହେ ଯେଉଁମାନେ ପରିଶ୍ରମ ନ କରି ରାତିକେ ହାତୀଏ ପାଆନ୍ତି। କମ୍ ପରିଶ୍ରମରେ ଯେଉଁମାନେ ବେଶୀ ରୋଜଗାର କରନ୍ତି, ସେମାନଙ୍କ ଭିତରେ ଅହଙ୍କାର ଦେଖାଯାଏ। ତେଣୁ ଲେଖକ ଏଠାରେ ବାସ୍ତବ ସତ୍ୟ କଥାଟି କହିଛନ୍ତି ଯେ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହେଇ ମଧ୍ୟ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ। ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ, ଯଦି ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ତୁମେ ନ ହେଇଛ, ଧନିକ ଗୋଷ୍ଠୀର ଅନ୍ତର୍ଭୁକ୍ତ ନ ହେଇଛ, ଜୀବନ ଯୁଦ୍ଧରେ ଅଧିକ ଦୌଡ଼ ନ କରୁଛ, ସେଇ ଲୋକମାନଙ୍କ ଭିତରେ ତୁମେ ଜଣେ ନୁହଁ, ଦୌଡ଼ିକିରି ଆଣ୍ଠୁଗଣ୍ଠି ଛିଡ଼େଇ ଧନୀ ହେଇ ହବାର ଚେଷ୍ଟା ତୁମେ ନ କରୁଛ, ଖାଲି ଶାରୀରିକ ଶ୍ରମରେ ଏଇ ଯେଉଁ ଧନୀ ଗରିବର ବ୍ୟବଧାନକୁ ତୁମେ ଦୂର କରିପାରିବ ନାହିଁ। ଏଠି କହିବାର ମାନେଟା ହେଉଛି ଯେ ଅସତ ଉପାୟ ଅବଲମ୍ବନ ନ କଲେ ଜଣେ ବଡ଼ ଲୋକ ହେଇପାରିବ ନାହିଁ। ସଚୋଟ ଉପାୟରେ ରୋଜଗାର କରୁଥିବା ଲୋକ କେବେ ବି ବଡ଼ ଲୋକ ହେଇପାରିବ ନାହିଁ। ଅସତ ଉପାୟରେ କଳା ଧନ ରୋଜଗାର କଲେ ହିଁ ଜଣେ ବଡ଼ ଲୋକ ହେଇପାରିବ। ତେଣୁ ଦୁନିଆରେ କଠିନ ପରିଶ୍ରମ କରି ଯେଉଁମାନେ ଜୀବନଯାପନ କରୁଛନ୍ତି, ସେମାନେ ଚେଷ୍ଟା କଲେ ବି ମାନେ ବଡ଼ ଲୋକଙ୍କ ସହିତ ସମାନ ହେଇପାରିବେ ନାହିଁ। ଆଜିର ଏ କ୍ଲାସ୍ଟି ଏଇଠି ରଖିବା। ଆଉ ଗୋଟିଏ କ୍ଲାସ୍ରେ ବିଷୟଟାକୁ ସାରିବା ପାଇଁ ଚେଷ୍ଟା କରିବା। ଆଜିର ଏଇ ଯେଉଁ ପାଠପଢ଼ାକୁ ଏଇଠି ରଖୁଛି। ହରି ଓମ୍ ତତ୍ସତ୍। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।